ମନ୍ତ୍ରୀଙ୍କ ସୁରକ୍ଷାରେ ଖୋଦ୍ ମୁଖିଆ। ମହାଙ୍ଗା ମର୍ଡର ମାମଲାରେ ତେର ନମ୍ବର ମୁଦାଲା ପ୍ରତାପ ଜେନାଙ୍କୁ ଜେରା କେବେ? କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏସ୍କର୍ଟ ଦେଉଛନ୍ତି ଡିଜିପି। 2014-2021 ମଧ୍ୟରେ 4 ହତ୍ୟାର ହେଉନି ସଠିକ୍ ତଦନ୍ତ। ବାଲେଶ୍ୱର ମହାନଗରରେ ବିଭତ୍ସ କାଣ୍ଡ, ସାନ ପୁଅକୁ ହତ୍ୟା କରି ଗାତ ଖୋଳି ପୋତିଥିଲେ ମା ଓ ପୁଅ, ଡେମୋ ଦେଖାଇଲା ଅଭିଯୁକ୍ତ, ସୁଧିକ୍ରିୟାରୁ ସାମ୍ନା କରିଥିଲା ସତ। ପରିପ୍ରସଙ୍ଗରେ ଅସଲ ଅପରାଧୀକୁ ଲୁଚାଇବାକୁ ବଡ଼ ଷଡ଼ଯନ୍ତ୍ର, ଅରୁଣଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ମାଗିଲେ କି ମହଲ୍ଲାତ? ସେପଟେ ସରକାରଙ୍କ ଉପରେ ବର୍ଷିଲେ ରେଖାଶ୍ରୀ, କହିଲେ ପରୀକୁ ନ୍ୟାୟ ନ ଦେବାକୁ ଚାଲିଛି ଚକ୍ରାନ୍ତ। କରୋନାକୁ ନେଇ ବଢ଼ିଲା ଭୟ, ପ୍ରଥମରୁ ଅଷ୍ଟମ ଯାଏ ଏବେ ଖୋଲିବନି ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା। କହିଲେ ସଂକ୍ରମଣକୁ ଦେଖି କରାଯାଉଛି ପୁନର୍ବିଚାର, ସୀମାନ୍ତ ଜିଲ୍ଲାରେ କୋଭିଡ୍ ନିୟମ ତଦାରଖ କରୁଛନ୍ତି ନୋଡାଲ ଅଫିସର। ବୁଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇ ପଛରେ କିଏ? ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା ଭିଜିଲାନ୍ସ ଟିମ୍, ବିବାଦରେ ବିଧାୟକ ପ୍ରଣବ ବଳବନ୍ତ ରାୟ। ବହୁ ଆଡମ୍ବରେ ଲଘୁକ୍ରିୟା, ଧରାପଡ଼ିଲା କାଳିଆକୁ ନେଇ ରାଜ୍ୟ ସରକାରଙ୍କ ନିର୍ବାଚନୀ ଚାଲ, କାଳିଆ ଯୋଜନା ପାଇଁ ହ୍ରାସ କରାଗଲା ବ୍ୟୟବରାଦ, ଅର୍ଥରାଶି ହ୍ରାସ ପରେ ଘେରିଲେ ବିରୋଧୀ, କହିଲେ କ୍ଷମା ଦେବେନି କାଳିଆ ଠାକୁର। ରାଜରାସ୍ତାର ଅନ୍ନଦାତା, ମଣ୍ଡି ସମସ୍ୟା ନେଇ ଝାରସୁଗୁଡ଼ାରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ, ବରଗଡ଼ରେ ଧାରଣାରେ ବେଳେ ଚାଲିଗଲା ଚାଷୀଙ୍କ ଜୀବନ। ବାଇପୋଲ ପୂର୍ବରୁ ଭୋଟ ଥୋପ, ପିପିଲି ପାଇଁ 68 କୋଟିର ନିର୍ବାଚନୀ ଲଲିପ, ପ୍ୟାକେଜକୁ ବିରୋଧୀଙ୍କ କଡ଼ା ସମାଲୋଚନା, ବିଜେପି କହିଲା ନିର୍ବାଚନୀ ଚାଲ, ଭାଷଣବାଜି କହି ନିନ୍ଦା କଲା କଂଗ୍ରେସ। ଗଣଦୁଷ୍କର୍ମ ପାଇଁ କେମିତି ବ୍ଲୁପ୍ରିଣ୍ଟ କରିଥିଲା ବାରଙ୍ଗ କିଙ୍ଗ, ଗାଁରେ ସୁରା ଖୋଜୁଛି ପୋଲିସ, ସବୁଠୁ ବଡ଼ ପ୍ରଶ୍ନ, 22 ବର୍ଷ ପରେ ବିବନକୁ ଚିହ୍ନି ପାରିବେ ତ ପୀଡ଼ିତା ଓ ସାକ୍ଷୀ? ସେଭଳି ଭୁବନେଶ୍ୱରରେ ସିପିଙ୍କୁ ଭେଟିଲା ସିବିଆଇ ଟିମ୍। ଏବଂ ଆଜି ସରୁଛି ଡେଡ୍ଲାଇନ୍, କାଲିଠୁ ପ୍ରତି ଜିଲ୍ଲାରେ ଶୁଭିବ ଯାତ୍ରା କଳାକାରଙ୍କ ବିରୋଧର ସ୍ୱର, ତଥାପି ନ ଶୁଣିଲେ ରାଜ୍ୟ ଛାଡ଼ିବାର ଧମକ, 2000 ଦର୍ଶକଙ୍କ ସହିତ ମଞ୍ଚରେ ଅଭିନୟ ପାଇଁ ମାଗୁଛନ୍ତି ଅନୁମତି।